ତ ଭାଇ, ରାତି ହେଇଯାଇଥିଲା, ବର୍ଷା ଛାଡ଼ି ଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଡ୍ୟୁଟି ସାରିକି ବଡ଼ଦାଣ୍ଡକୁ, କାହିଁକିନା ଏଠି ଆହାର କେନ୍ଦ୍ର ଖୋଲା ହେଇଛି ଖାଇବା ପାଇଁ। ଜ୍ଞାନ ମୁଁ ପଳେଇ ଆସିଥିଲୁ, ତ ଲାଇନ୍ରେ ଠିଆ ହେଇକି ତାପରେ ଆମେ ନେଇ ଆସିଥିଲୁ ପୁରୀ, ଡାଲମା, ବୁନ୍ଦିଆ। ତାପରେ ଜ୍ଞାନ ମୁଁ ଖାଇ ଦେଇଥିଲୁ। ତ କିଛି ସମୟ ଗଲା ପରେ ମୋ ସାଙ୍ଗ ସନ୍ତୋଷ ବି ପଳେଇ ଆସିଥିଲା। ସିଏ ବି ଲାଇନ୍ ନାଗି ସିଏ ବି ନେଇ ଆସିଥିଲା ପୁରୀ, ଡାଲମା, ବୁନ୍ଦିଆ, କାହିଁକିନା ଏଠି ମାଗଣା ବଣ୍ଟା ଥିଲା, ତ ସେଥିପାଇଁ ବହୁତ ଲୋକ ବି ଭିଡ଼ ଥିଲେ। ତାପରେ ଆମେ 2 ଜଣ ନେଇକି ଖାଇ ପଳେଇ ଆସିଥିଲୁ। ତାପରେ ବାହାରେ ବୁଲାବୁଲି କରୁଥିଲୁ ଟିକେ ସମୟ। ତାପରେ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର କେଉଁ ଭଳିଆ ସଜା ଯାଇଛି ଭାଇ, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେବା ପାଇଁ। ତ ଆପଣମାନେ ଆସନ୍ତୁ ନିହାତି, କାଲି ସକାଳେ ଦେଖାହେବା। ତ ଆଜି ପାଇଁ ଏତିକି ଥାଏ, ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତାପରେ ଆମେ ପଳେଇ ଆସିଥିଲୁ ତାଳବଣିଆ ଛକ ଦେଇ, କାହିଁକିନା ସେପଟେ ଆମ ନୂଆ ବ୍ରିଜ୍ କାମ ଚାଲିଛି, ତ କାମ ସରିନଥିଲା। ତ ତାଳବଣିଆରେ ରାତିରେ ବି ଲୋକ ଭିଡ଼ ଦେଖନ୍ତୁ ଭାଇ, ରାତି ଗୋଟେ ଦିନ ଆଗରୁ ବି ଶହ ଶହ ବସ୍ ଠିଆ ହେଇସାରିଲାଣି। ତ କାଲି ସକାଳେ ରହିଲା ବାକି। ଆପଣମାନେ ନିଶ୍ଚୟ ଆସନ୍ତୁ ଯୋଗ ଦେଖିବା ପାଇଁ।